ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲାଇଫ୍ ୱିଥ୍ ଗୀତୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଚିଲା ପଣସର ବରା ବନାଇବି, ଯେଉଁଟାକି ଭିତରୁ ନରମ ଆଉ ବାହାରକୁ କ୍ରିସ୍ପି। ଖାଇବାକୁ ଗରମ ଗରମ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। 12ଟି ପଣସକୁ ମଞ୍ଜି କାଢ଼ିକି ନେଇଛି। ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇ ନେବେ, ତାପରେ ତାକୁ ଛାଣିକି ଭଲ ଭାବେ ଧୋଇକି। ଏଠି ମୁଁ 3 କପ୍ ବୁଟ ଡାଲି ନେଇଛି। 1 କପ୍ ଅରୁଆ ଚାଉଳ, ତାକୁ 3-4 ଘଣ୍ଟା ବତୁରାଇକି ଛାଣି କରି ନେଇଛି। ସବୁକୁ ଭଲ ଭାବେ ଗ୍ରେଡ୍ କରିନେବେ। ମନେ ରଖିଥିବେ, ଗ୍ରେଡ୍ କଲାବେଳେ ପାଣି ବିଲକୁଲ ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଏଠି ଚିକଣ କରିକି ବାଟି ନେଇଛି, ଆଉ ଆମର ବେଟରଟି ପତଳା ହେଇନି କି ପୁରା ମୋଟା ହେଇନି, ବରା ପାଇଁ ବିଲକୁଲ ପରଫେକ୍ଟ ହେଇଛି। ଚାଲନ୍ତୁ ଆମେ ଏଥିରେ ଏବେ ମସଲା ସବୁ ଆଡ଼୍ କରି ନେବା। 2ଟି ପିଆଜକୁ ଛୋଟ ଛୋଟ କରି କାଟି ଆମେ ଆଡ଼୍ କରିନେବା। 5-6ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ସେଥିରେ ଆମେ 1 ଚାମଚ କସୁରୀ ମେଥି ଦେଇଦେବା। ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। 1 ଚାମଚ ଜିରା ଗୁଣ୍ଡି ଏଠି ଦେବା। ଅଧା ଛୋଟ ଚାମଚ ହେଙ୍ଗୁ ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। 1 ଚାମଚ ଏଠି ହଳଦୀ ଗୁଣ୍ଡ ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ କଞ୍ଚା ଲଙ୍କା କାଟିକି ଦେଇଛନ୍ତି, ତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। 2 ବଡ଼ ଚାମଚ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ଆମର ବରାଟି ବହୁତ କ୍ରିସ୍ପି, ଉପର କ୍ରିସ୍ପି ଆଉ ଭିତରଟି ନରମ ହେବ। ସବୁ ମସଲା ଦେଇକି ଆମେ ବେଟରଟିକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବେଟରଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଢ଼େଇ ବସେଇକି ସେଥିରେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଛୋଟ ଛୋଟ ବରା ଦେଇଦେବା। କେୟାରଫୁଲି ଆମେ ବରା ଗୁଡ଼ିକୁ ଛାଣିବା। ମଝିରେ ମଝିରେ ଗୋଳେଇବା, ନହେଲେ ବରା ଗୋଟେ ସାଇଡ଼ରୁ ଲାଗିଯିବ। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଅଲଗା ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ଉପରୁ କ୍ରିସ୍ପି, ଭିତରୁ ନରମ ବି ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ପଣସର ମିଠା ବରା ଖାଇବା ପସନ୍ଦ ନୁହଁ, ସେମାନେ ଏହିପରି ବନେଇକି ଖାଇପାରିବେ। ଏଇଟା ଖାଇବାକୁ ଏତେ ମିଠା ଲାଗିବନି ଆଉ ସସ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।